ଯେତେବେଳେ ଆମେ ଖେଳୁଥିଲୁ ସେତେବେଳେ ଜାଣିଥିଲେ କି ମନେ ହଁ ନ୍ୟାସନାଲ୍ ଖେଳୁଛନ୍, କି ଷ୍ଟେଟ୍ ଲେବଲ୍ ଖେଳୁଛନ୍, କବାଡ଼ି ପ୍ଲେୟାର୍ ମାନେ ଭାବୁଥିଲେ। ଏଛନ୍କା ଆମର ସବୁ ଯେତେ ସ୍ମୃତି ଥିଲା ସବୁ ଆମର ହଜିଗଲା, ଆମେ କିଛି କରିନି ପାର୍ବା। ଖବର ବାଜିଲା, ନିଦ ଭାଙ୍ଗିଲା, ଅର୍ଗସ ଦେଖାଇଲା, ଜିଲ୍ଲା ପ୍ରଶାସନ ଡାକିଲା, ବଦଳିବ ନମିତାଙ୍କ ଭାଗ୍ୟ, କବାଡ଼ି କୁଇନ୍ଙ୍କୁ ମିଳିବ ହକ୍। ଅବହେଳାର ହୃଦୟଙ୍ଗମ କରିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଭଙ୍ଗାକୁଡ଼ିଆରୁ କବାଡ଼ି କୁଇନ୍ ନମିତା ଭୋଇଙ୍କ ଖବର ଅର୍ଗସରେ ବାଜିବା ପରେ ଡେରିରେ ହେଉ ପଛେ ଜିତିଛି ପ୍ରଶାସନ। ଦୟା ନୁହେଁ, ନମିତାଙ୍କୁ ହକ୍ ଦେବା ପାଇଁ ଘୋଷଣା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ନମିତା ଗୋଟେ ଭଲ କବାଡ଼ି ପ୍ଲେୟାର, ଆଉ ଆମେ ଖବର ପ୍ରଶାସନରୁ ଆମେ ଜାଣିପାରିଲୁ ଯେ ସେ ଆମର ଜିଲ୍ଲାର ଗୋଟେ ବହୁତ ରିମୋଟ୍ ଅଞ୍ଚଳ ଗମାରିଗୁଡ଼ାରୁ ଆସିଛେ, ଆଉ ତାକୁ ତା ସହିତ ଆମେ ସାକ୍ଷାତ କରିକି ବହୁତ ଭଲ ଲାଗିଲା। ଦିନକ ତଳେ ଏନେଇ ଖବର ପ୍ରସାରଣ ଆରମ୍ଭ କରିଥିଲା ଅର୍ଗସ। ଦୁଇ ଦିନ ଲଗାତାର ଖବର ପ୍ରସାରଣ ପରେ ଆଜି ନମିତାଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ନମିତାଙ୍କୁ ଡାକି ଆଲୋଚନା କରିଛନ୍ତି। ଗାଁ ପାଖାପାଖି ସ୍କୁଲରେ ନମିତା କବାଡ଼ି ଟ୍ରେନିଂ ଦେବାର ବ୍ୟବସ୍ଥା କରାଯିବ। ଏଥିସହ ଉଚ୍ଚଶିକ୍ଷା ପାଇଁ ନମିତା ଆଶା ପ୍ରକାଶ କରିଥିବାରୁ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ାଇବା ସହ ତାଙ୍କ ରହିବା ଓ ଖାଇବା ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି। ଏପରିକି ପାଠ ପଢ଼ିସାରିବା ପରେ ଭଲ ହୋଟେଲରେ ପ୍ଲେସମେଣ୍ଟ ଦିଆଯିବ। ନମିତା ମଧ୍ୟ ଅର୍ଗସର ପ୍ରୟାସ ଓ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଇ ବେଶ୍ ଖୁସି। ସେ ଆମର ପାଖାପାଖି ସ୍କୁଲରେ ସେମାନେ ସେ କବାଡ଼ିର ଟ୍ରେନିଂ ମଧ୍ୟ ଦେବ। ଯଦି ସ୍କୁଲର ପ୍ରିନ୍ସିପାଲ ପାଖରେ ସଫିସିଏଣ୍ଟ ପିଲା ବାହାରିଲେ ତାହେଲେ ଡେଫିନେଟଲି ଆମେ ତାକୁ ହେଲ୍ପ କରିବୁ, କିଛି ମାସ ପାଇଁ ସେ କବାଡ଼ି ଟ୍ରେନିଂ ମଧ୍ୟ ଦେବ। ତା ଛଡ଼ା ତାକୁ ଆମେ ପଚାରିଲା ପରେ ଜଣାପଡ଼ିଲା ଯେ ସେ ଆହୁରି ପାଠ ପଢ଼ିବାର ଲାଗି ମଧ୍ୟ ତାର ଇଚ୍ଛା ଅଛି, ଏବଂ ସେଥିପାଇଁ ତାକୁ ହୋଟେଲ ମ୍ୟାନେଜମେଣ୍ଟରେ ଗୋଟେ ଭଲ କୋର୍ସ କରିବାର ଲାଗି ମଧ୍ୟ ଫୁଲ୍ ପାଠରୁ ଆରମ୍ଭ କରିକି ରହିବା ଖାଇବା ସବୁ ଖର୍ଚ୍ଚା ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିବାର ଲାଗି ଯେନ୍ଟା ଦରକାର ହେବା ସେଟା ମଧ୍ୟ ଜିଲ୍ଲା ପ୍ରଶାସନ ସହଯୋଗ କରମା, ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ପାସ୍ ଆଉଟ୍ ହେବା ତାକୁ ଠିକ୍ ଭାବରେ ଗୋଟେ ଭଲ ହୋଟେଲରେ ଯଦି ପ୍ଲେସମେଣ୍ଟ ଦରକାର ପଡ଼େ ସେଥିରେ ମଧ୍ୟ ସେ ତାକୁ କରିବାରେ ଫୁଲ୍ ହେଲ୍ପ କରିବା। ମୋତେ ବହୁତ ଖୁସି ଲାଗୁଛି କି ମୋତେ ଗୋଟେ ସୁବିଧାଟେ ମିଳୁଛେ, କି ଗୋଟେ କୋଚ୍ ହିସାବରେ ମୁଁ ଗୋଟେ କବାଡ଼ିର ଟ୍ରେନିଂ ଦେବାକେ ଚେଷ୍ଟା କରମି, ଭଲ୍ ଦେବା ଭଲ୍ ଟ୍ରେନିଂ ଦେବାକେ ଚେଷ୍ଟା କରମି ଛୁଆମାନଙ୍କୁ। ସାର୍ଙ୍କ ଆଶା ମୁଇଁ ପୁରା କରବାକେ ଚେଷ୍ଟା କରମି। ନମିତାଙ୍କ ଦୁର୍ଦ୍ଦଶା କିନ୍ତୁ ଖୋଲି ଦେଇଛି ରାଜ୍ୟ ସରକାରଙ୍କ ମିଛ କ୍ରୀଡ଼ା ପ୍ରୋତ୍ସାହନର ଗୁମର। ଗୋଟିଏ ପଟେ ହକି ୱାର୍ଲ୍ଡ କପ୍, ହକି ସ୍ପନ୍ସର, ବଡ଼ ସ୍ପୋର୍ଟସ୍ ଇଭେଣ୍ଟ ନେଇ ବଡ଼ ବଡ଼ ପ୍ରଚାର, ବଡ଼ ବଡ଼ ବଲିଉଡ୍ ଷ୍ଟାର୍ଙ୍କ ପିଛା କୋଟି କୋଟି ଟଙ୍କା ଖର୍ଚ୍ଚ, କିନ୍ତୁ ସତ ବନାମ ପ୍ରଚାରର ବଡ଼ ଉଦାହରଣ ବଲାଙ୍ଗୀରର ନମିତା ଭୋଇ। ଦିନେ କବାଡ଼ି କୋର୍ଟରେ ସେ ଥିଲେ କୁଇନ୍, ଆଉ ଏବେ ଜୀବନ ବିତୁଛି କୁଡ଼ିଆରେ। ରାଜ୍ୟ ପାଇଁ କବାଡ଼ି ସଫଳତା ଆଣିଥିବା ନମିତାଙ୍କୁ କାଣିଚାଏ ବି ପଚାରିଲେନି ରାଜ୍ୟ ସରକାର, କ୍ରୀଡ଼ା ବିଭାଗ ମଧ୍ୟ ଭୁଲିଗଲା ନମିତାଙ୍କୁ। ବାପା ମାଆଙ୍କୁ ସାଥୀ କରି ତେଲ ଲୁଣର ସଂସାର ଚାଲେ ଏହି ଭଙ୍ଗାକୁଡ଼ିଆରେ, ପ୍ରତିଦିନ ତିନି ଓଳି ଖାଇବା ବି ତାଙ୍କ ପାଇଁ ମୁସ୍କିଲ। ବୋଝ ବୋହୁଛନ୍ତି, ବାସନ ମାଜୁଛନ୍ତି, ହେଲେ କ୍ରୀଡ଼ାକୁ ନେଇ ବାହା ବାହା ନେଉଥିବା ରାଜ୍ୟ ସରକାରଙ୍କ ନଜର ପଡ଼ୁନଥିଲା ନମିତାଙ୍କ ଉପରେ। ଅର୍ଗସ ହିଁ ନମିତାଙ୍କୁ ଲୋକଲୋଚନକୁ ଆଣିଥିଲା। ଆମକୁ କିଛି ଫେସିଲିଟି ନାଇଁ ମିଳି ବୋଲିକରି ଆମେ ଏତେ ଖେଳୁ, ଖେଳିଲା ବେଳକେ ଗୋଟେ ବହୁତ ପରିଶ୍ରମ କରିବାକେ ପଡ଼ୁଛି, ସେ ପରିଶ୍ରମ ମାନେ ସୋର କଲେ ବହୁତ କାନ୍ଦି ଲାଗ୍ସି, ଆଉ ତାପରେ ଏଛନ୍କେ ସେଥିର୍ ଲାଗି ବୋଲିକରି ମୁଇଁ ସାର୍ଟିଫିକେଟ୍ ମୋର ସ୍କୋପ୍ ମାନେ ଯେନ୍ ଅଛେ ସେଟାକେ ମୁଇଁ ଧ୍ୟାନ ନେଇ ଦେବାର୍, ରଖବାର୍ ବି ନାଇଁ ଭଲସେ, ମୁଇଁ ଖେଳିକରି କିଛି ମୋର ଫାଇଦା ନାଇଁ କିଛି ହେନ୍ତା ଭାବିକରି ମୁଇଁ ମୋଟା କିଛି ଧ୍ୟାନ ନେଇ ଦେଇ ମୁଇଁ। ଅର୍ଗସରେ ଖବର ପ୍ରସାରଣ ପରେ ବଡ଼ ଆଶା ଆସିଛି, କିନ୍ତୁ କାର୍ଯ୍ୟକାରୀ ନ ହେବା ଯାଏ ଆମର ପ୍ରୟାସ ଜାରି ରହିବ। କାରଣ ପୂର୍ବରୁ ତନୁଜା ବାଘ ହୁଅନ୍ତୁ କି ମମତା ଭୋଇ, ଅର୍ଗସ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଆସିଛି। ଆଗକୁ ମଧ୍ୟ ଏମିତି ଅନେକ ନମିତାଙ୍କ ଦାବିକୁ ପୁରା ଦମରେ ପ୍ରଶାସନ ଓ ଜନତାଙ୍କ ପାଖରେ ରଖିବ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ଉମେଶଙ୍କ ସହ ତରୁଣ ସାହୁ ଓ ସତ୍ରୁପା ସାମନ୍ତରାୟ, ଅର୍ଗସ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।